ନମସ୍କାର ଫ୍ରେଣ୍ଡ, ଆଜିର ଭୂତ ଘଟଣାଟି ସେୟାର କରିଛନ୍ତି ପ୍ରଭୁ। ତ ଚାଲନ୍ତୁ ଜାଣିବା ପ୍ରଭୁଙ୍କ ମୁହଁରୁ ତାଙ୍କ ସହ ଘଟିଯାଇଥିବା ଭୂତ ଘଟଣାଟି। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ପ୍ରଭୁ, କଟକ ଜିଲ୍ଲାରେ ମୋ ଘର। ଆଜି ମୁଁ ଆପଣମାନଙ୍କୁ ଯେଉଁ ଘଟଣା ବିଷୟରେ କହିବାକୁ ଯାଉଛି, ଏହି ଘଟଣାଟି ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମୋ ସହ ଘଟିଥିଲା। ସେତେବେଳେ ଆମେ ଗୋଟିଏ ଘର ଭଡ଼ା ନେଇ ରହୁଥିଲୁ। ଦଶମ ଶ୍ରେଣୀ ପରୀକ୍ଷା ପ୍ରସ୍ତୁତି ପାଇଁ ମୁଁ ଅଧିକ ରାତି ପର୍ଯ୍ୟନ୍ତ ପଢ଼ୁଥିଲି। ବହୁତ ଥର ମୁଁ ରାତିରେ ପଢ଼ୁ ପଢ଼ୁ ଛାତ ଉପରେ କାହାର ଦୌଡ଼ିବାର ଶବ୍ଦ ଶୁଣିବାକୁ ମିଳୁଥିଲା। ଶବ୍ଦ ସବୁବେଳେ ଶୁଣିବାକୁ ମିଳୁନଥିଲା, କିନ୍ତୁ ଶବ୍ଦ ଯେତେବେଳେ ଆସୁଥିଲା, ମୁଁ ପରିଷ୍କାର ଭାବେ ଶୁଣିପାରୁଥିଲି। କିନ୍ତୁ ସେହି ଦୌଡ଼ିବା ଶବ୍ଦ ମୋ ଛଡ଼ା ଆଉ କାହାକୁ ଶୁଣିବାକୁ ମିଳୁନଥିଲା। ମୁଁ ବି ସେହି ଶବ୍ଦ ଉପରେ ବେଶୀ ଧ୍ୟାନ ନ ଦେଇ ନିଜ ପଢ଼ାରେ ଲାଗି ରହୁଥିଲି। କିନ୍ତୁ ମୁଁ ଯେତେବେଳେ କଲେଜ ଗଲି, ଏହିସବୁ ବଢ଼ିବାକୁ ଲାଗିଲା। ଯେତେବେଳେ ମୁଁ ଘରେ ଏକା ରହୁଥିଲି, ସେତେବେଳେ ମନେ ହେଉଥିଲା ମୋ ଛଡ଼ା ଯେମିତି ଘରେ ଆଉ ବି କେହି ଜଣେ ଅଛି। ମୋତେ ସବୁବେଳେ ଘରେ ଛାନିଆ ଓ ଡର ଲାଗୁଥିଲା। ମୁଁ ଚିଡ଼ଚିଡ଼ା ବି ହୋଇଯାଇଥିଲି, କଥା କଥାରେ ରାଗି ଯାଉଥିଲି। ଦିନେ ଏହିସବୁ କଥା ମୁଁ ମୋ ମାଆକୁ କହିଲି କି ଏହି ଘରେ ମୋତେ ଅଜବ ପ୍ରକାର ଅନୁଭବ ହୁଏ। ମୋ ମା ଏହିସବୁ କଥାକୁ ତ ବିଶ୍ୱାସ କରନ୍ତି, କିନ୍ତୁ ଏହି କଥାରେ ସେ ବେଶୀ ଧ୍ୟାନ ଦେଲେ ନାହିଁ, କାରଣ ଏହିସବୁ ମୋ ଛଡ଼ା ଆଉ କେହି ବି ଅନୁଭବ କରିପାରୁନଥିଲେ। ଧୀରେ ଧୀରେ ଏହିସବୁ ଆହୁରି ବଢ଼ିବାକୁ ଲାଗିଲା। ପ୍ରଥମେ ଯେଉଁ ଶବ୍ଦ ଛାତ ଉପରୁ ଆସୁଥିଲା, ସେହି ଶବ୍ଦ ଏବେ ଘର ଭିତରୁ ଆସିବାକୁ ଲାଗିଲା। ରାତିରେ ମୋତେ ଯେତେବେଳେ ଶୋଷ ଲାଗୁଥିଲା, ମୁଁ ପାଣି ପିଇବା ପାଇଁ ବାହାରକୁ ଯାଉଥିଲି। ଏମିତି ଲାଗୁଥିଲା ଯେମିତି ଅଚାନକ ମୋ ଆଗ ଦେଇ କିଏ ଦୌଡ଼ିଗଲା। ଘର ଲୋକ ଟେନସନ୍ ହେବେ ବୋଲି ଏହିସବୁ କଥା ମୁଁ କାହାକୁ କହୁନଥିଲି। ମୋ ରୁମ୍ ସାମ୍ନାରେ ଗୋଟିଏ ଛୋଟ କରିଡର ଥିଲା। ସବୁଦିନ ରାତିରେ ପ୍ରାୟ ରାତି 12ଟାରୁ 3ଟା ମଧ୍ୟରେ ସେଇ କରିଡରରେ କାହାର ଚାଲିବା ଶବ୍ଦ ଶୁଣିବାକୁ ମିଳୁଥିଲା। କବାଟ ତଳ ଦେଇ ମଧ୍ୟ ତା ଛାଇକୁ ମୁଁ ପରିଷ୍କାର ଭାବେ ଦେଖିପାରୁଥିଲି, କିନ୍ତୁ ମୋ ରୁମ୍ ମଧ୍ୟକୁ ସେ କେବେ ବି ଆସୁନଥିଲା। ଏହିସବୁ ଘଟଣା ମଧ୍ୟରେ ମୁଁ ମୋ ପଢ଼ାରେ ଧ୍ୟାନ ଦେଇପାରୁନଥିଲି। ମୋତେ ସବୁବେଳେ ଡର ଲାଗୁଥିଲା। ମୁଁ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଲି। ଦିନେ ମୋ ବାପା ତାଙ୍କର ଜଣେ ସାଙ୍ଗକୁ ନେଇ ଆମ ଘରକୁ ଆସିଲେ। ସେ ଦୁର୍ଗା ମାଙ୍କର ଜଣେ ବଡ଼ ଭକ୍ତ ଥିଲେ ଓ ଗୁଣିଗାରେଡ଼ି କାମ ମଧ୍ୟ କରୁଥିଲେ। ମୋତେ ସେ ପଚାରିଲେ, "କ'ଣ ତମେ ଏଇ ଘରେ କେବେ କିଛି ଦେଖିଛ?" ମୁଁ କହିଲି, "ନା, କେବଳ ଶବ୍ଦ ଶୁଣିବାକୁ ମିଳେ।" ତ ସେ ଅଙ୍କଲ ଜଣକ କହିଲେ, "ସେ ଗୋଟେ କୁଆଁରୀ ଝିଅର ଆତ୍ମା। ତାକୁ ତୁମେ ପସନ୍ଦ ହେଇଯାଇଛ, ଏହିପାଇଁ ସେ ସବୁବେଳେ ତମ ସାଙ୍ଗରେ ରୁହେ। କିନ୍ତୁ ସେ ତମର କେବେ କୌଣସି ଅନିଷ୍ଟ କରିବନି।" ଏହା କହିସାରି ଆମ ଘରେ ସେ ଗୋଟିଏ ଛୋଟ ପୂଜା କରି ଚାଲିଗଲେ। ସେଦିନ ମୁଁ ରାତିରେ ମୋ ବାପା ମାଙ୍କ ସହ ତାଙ୍କ ରୁମ୍ରେ ଶୋଇଥିଲି। ତ ରାତି ପ୍ରାୟ ପାଖାପାଖି ଗୋଟେ ବେଳକୁ ମୋ ରୁମ୍ରେ ରଖାଯାଇଥିବା ଚେୟାର ବହୁତ ଜୋରରେ ପଡ଼ିବାର ଶବ୍ଦ ଶୁଣିବାକୁ ମିଳିଲା, ଯେମିତି କେହି ରାଗରେ ସେ ଚେୟାରକୁ ଉଠେଇ ଫୋପାଡ଼ି ଦେଲା। ଆମେ ସମସ୍ତେ ସେ ଶବ୍ଦ ଶୁଣିଥିଲୁ। ଆମେ ପରଦିନ ସେ ଅଙ୍କଲକୁ ଏ ଘଟଣା ବିଷୟରେ କହିଲୁ। ଅଙ୍କଲ ଆମ ଘରକୁ ଆସିଲେ ଆଉ ଆମକୁ କିଛି ପ୍ରସାଦ ଭଳି ଜିନିଷ ଦେଲେ ଆଉ କହିଲେ, ସନ୍ଧ୍ୟା ପୂର୍ବରୁ ଏହାକୁ ଛାତ ଉପରେ ନେଇ ରଖିଦେବ। ଆମେ ବି ସେମିତି କଲୁ। କିନ୍ତୁ ସେଦିନ ରାତିରେ ପ୍ରାୟ ରାତି ଗୋଟେ ପାଖାପାଖି ହେବ, ଆମକୁ ଛାତ ଉପରୁ ଏମିତି ଶବ୍ଦ ଶୁଣିବାକୁ ମିଳିଲା, ଯେମିତି କେହି ଲୁହା କଣ୍ଟାରେ କାନ୍ଥରେ ଗାର ଟାଣୁଛି। ଆମେ ସମସ୍ତେ ଡରିଗଲୁ। ପରଦିନ ଆମେ ଛାତ ଉପରକୁ ଯାଇ ଦେଖିଲୁ, ସେ ପ୍ରସାଦ ଛାତରେ ଗୋଟିଏ କୋଣରେ ରହିଛି ଏବଂ ପ୍ରସାଦ ଚାରିପଟେ ଗାର ଟଣାଯାଇଛି। ଆମେ ଅଙ୍କଲକୁ ଏଇ କଥା କହିଲୁ, ତ ଅଙ୍କଲ ପୁଣି ଥରେ ଆମ ଘରକୁ ଆସିଲେ ଏବଂ ଆମ ଘରେ ଗୋଟିଏ ବଡ଼ ହୋମ କଲେ। ହୋମ ପରେ ସେ ମୋତେ ଗୋଟିଏ ହନୁମାନ ଲକେଟ୍ ଦେଲେ। ଆମେ ବି କିଛି ଦିନ ପରେ ସେ ଘର ଖାଲି କରିଦେଲେ। ସେ ଘର ଛାଡ଼ିବା ପରେ ସବୁ କିଛି ଠିକ୍ ହେଇଗଲା। ତ ଫ୍ରେଣ୍ଡ, ଆଜିର ଷ୍ଟୋରିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଏମିତି ମଜାଦାର, ଇଣ୍ଟରେଷ୍ଟିଂ, ରହସ୍ୟପୂର୍ଣ୍ଣ ଭୂତ ଘଟଣା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି।